KIIT विश्वविद्यालय को मिलबा बिजु पटनायक क्रीडा पुरस्कार क्रीडा विकास रे निरंतर उल्लेखनीय अवदान पय KIIT विश्वविद्यालय को राज्य रो सर्वोच्च क्रीडा पुरस्कार प्रदान करा जिवो KIIT विश्वविद्यालय को बिजु पटनायक क्रीडा पुरस्कार मिलुत पारु राज्य सरकार को धन्यवाद जणाई छंती KIIT ओ KIIT रो प्रतिष्ठाता डॉक्टर अच्युत सामंत एहा KIIT को आगो को बढिबारे सहायक हेबो KIIT को मिलबा बिजु पटनायक क्रीडा पुरस्कार क्रीडार विकास रे निरंतर तथा उल्लेखनीय अवदान पई KIIT विश्वविद्यालय को क्रीडा क्षेत्र रे राज्य रो एही सर्वोच्च पुरस्कार प्रदान करा जिवो एही सफलता पई KIIT रो क्रीडा निर्देशक राज्य सरकार को सह KIIT एवं KIIT रो प्रतिष्ठाता डॉक्टर अच्युत सामंत एवं अन्य वरिष्ठ अधिकारी को धन्यवाद जणाई छंती बिजु पटनायक क्रीडा पुरस्कार आगामी दिन रे KIIT को आहुरी आगो को बढिबारे सहायक हेबो बोली से कहिछंती ଆମେ ସମସ୍ତେ ବହୁତ ଖୁସି ଏଇଟା ଗୋଟେ ରେକଗ୍ନିସନ୍ କିନ୍ତୁ ମୁଁ ଭାବିବି ଯେ ଏ ରେକଗ୍ନିସନ୍ଟା ଆମକୁ ଆହୁରି ଆଗରୁ ମିଳିବାର ଥିଲା କିନ୍ତୁ ଯାହା ବି ହେଉ ସରକାରଙ୍କୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଏବଂ ଆମର ମାନ୍ୟ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସିଏ ଯେଉଁ ପ୍ରକାର ମାନେ ତାଙ୍କର ଯେଉଁ ଭିଜନ୍ରେ ଲାଷ୍ଟ 10-12 ବର୍ଷ ଦେଲାଣି ସିଏ ଯେଉଁ ସ୍ପୋର୍ଟସ୍କୁ ପ୍ରମୋଟ୍ କରି ଚାଲିଛନ୍ତି କେବଳ ସ୍ପୋର୍ଟସ୍ ମ୍ୟାନ୍କୁ ନୁହଁ ବିଭିନ୍ନ ପ୍ରକାର ଇଭେଣ୍ଟ ମଧ୍ୟ ଏଠି ଅର୍ଗାନାଇଜ୍ କରିଛନ୍ତି ବିଭିନ୍ନ ପ୍ରକାର ଇଣ୍ଡିଆ କ୍ୟାମ୍ପ ମଧ୍ୟ ଏଠି ଅର୍ଗାନାଇଜ୍ ହେଉଛି ସର୍ବୋପରି ଭାବରେ ଓଡ଼ିଶା ସରକାରଙ୍କର ମଧ୍ୟ କୌଣସି ଯଦି ସ୍ପୋର୍ଟ ଡିପାର୍ଟମେଣ୍ଟର କୌଣସି ଖେଳ ହେଉଛି କିମ୍ବା ସେମାନେ କିଛି ଖେଳ ଆଣିଛନ୍ତି ତା ଦେହରେ ମଧ୍ୟ KIIT KIIT ହାତ ରହୁଛି ତା ସହିତ ଆମେ ବହୁତ ପ୍ରକାର ଅନ୍ତର୍ଜାତୀୟ ଖେଳାଳିକୁ ମଧ୍ୟ ଏଠି ସୃଷ୍ଟି କରିଛୁ ଦେଶର କ୍ରୀଡ଼ା ମାନଚିତ୍ରରେ KIIT'ର ସ୍ଥାନ ସ୍ୱତନ୍ତ୍ର KIIT ଅନେକ ଜାତୀୟ ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆୟୋଜନ ଏବଂ ସହଯୋଗ କରି ଖ୍ୟାତି ଅର୍ଜନ କରିଛି କେବଳ କ୍ରୀଡ଼ାବିତ୍ ନୁହନ୍ତି କ୍ରୀଡ଼ା କ୍ଷେତ୍ରର ଭିତ୍ତିଭୂମି ବିକାଶରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି KIIT KIIT'ର ଅନେକ କ୍ରୀଡ଼ାବିତ୍ ଦେଶ ପାଇଁ ପ୍ରତିନିଧିତ୍ୱ କରିବା ସହ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ସଫଳତା ଅର୍ଜନ କରିଛନ୍ତି ଆଥଲେଟ୍ ଦୂତି ଚାନ୍ଦ ଶ୍ରୀୟଙ୍କା ଷଡ଼ଙ୍ଗୀ କିସ୍ ରଗ୍ବି ଟିମ୍ ଭଳି ଅନେକ ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି ନିକଟରେ ଇଟାଲୀର ନାପୋଲିଠାରେ ଅନୁଷ୍ଠିତ 30ତମ ବିଶ୍ୱବିଦ୍ୟାଳୟ ଗେମ୍ସ 2019ର 100 ମିଟର ଦୌଡ଼ରେ ଦୂତି ସ୍ୱର୍ଣ୍ଣପଦକ ହାସଲ କରି ଭାରତ ଓଡ଼ିଶା ତଥା KIIT ଏବଂ KIIT ପାଇଁ ସୁନାମ ଆଣିବା ସହ ଗୌରବାନ୍ୱିତ କରିଥିଲେ କିସ୍ ରଗ୍ବି ଖେଳାଳି ସୁମିତ୍ରା ନାୟକ ହୁପି ମାଝି ରଜନୀ ସବର ମୀନାରାଣୀ ହେମ୍ରମ ଏବଂ ପାର୍ବତୀ କିସ୍କୁ ଦେଶ ପାଇଁ ଗୌରବ ଆଣିଛନ୍ତି ଆପଣ ଶ୍ରୀଲଙ୍କା ଷଡ଼ଙ୍ଗୀ କୁହନ୍ତୁ ଦୂତି ଚାନ୍ଦ କୁହନ୍ତୁ ଆପଣଙ୍କ ପୂର୍ଣ୍ଣିମା ହେମ୍ରମ କୁହନ୍ତୁ ଯମୁନା ମୁର୍ମୁ କୁହନ୍ତୁ କିମ୍ବା ଆପଣଙ୍କର ଆର୍ଚର୍ ଯିଏ ଅଛି ଆପଣଙ୍କର ରଞ୍ଜିତ ନାୟକ କୁହନ୍ତୁ ରଗ୍ବିର ତ ଆମର ବହୁତ ଷ୍ଟାର୍ମାନେ ଅଛନ୍ତି ଯେଉଁମାନେ କି ରଗ୍ବିକୁ ନେଇକରି ବର୍ତ୍ତମାନ ୱାର୍ଲଡ ଲେଭୁଲରେ ପହଞ୍ଚାଇଛନ୍ତି ତେଣୁ ନିଶ୍ଚିନ୍ତ ଭାବରେ KIIT KIIT ବହୁତ ପ୍ରମୋଟ୍ କରୁଛି ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟ ହେଉ ବର୍ତ୍ତମାନ ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ଦୂତିର ଯେଉଁ ପରଫର୍ମାନ୍ସ ହେଲା ତା ପାଇଁ ସାର୍ ସବୁ ପ୍ରକାର ସପୋର୍ଟ କରିଥିଲେ କେବଳ ଦୂତି ସାଙ୍ଗରେ ଗୋଟେ ଟିମ୍ ମଧ୍ୟ ପଠାଇଥିଲେ ତେଣୁ ସେ ଦୃଷ୍ଟିରୁ KIIT KIIT ବର୍ତ୍ତମାନ ଗୋଟେ ଦେଶର ଗୋଟେ କ୍ରୀଡ଼ା ମାନଚିତ୍ରରେ ଗୋଟେ ବର୍ତ୍ତମାନ ଏମିତି ଭିତ୍ତିଭୂମି ଅଛି ଯେଉଁଥିରେ କି ସବୁ ପ୍ରକାର ସମସ୍ତଙ୍କର ଆଶା ଅଛି ଯିଏ ଯେକୌଣସି ପ୍ରକାର ଟୁର୍ଣ୍ଣାମେଣ୍ଟ କରୁଛନ୍ତି ସେମାନେ ଚାହୁଁଛନ୍ତି KIIT KIIT'ରେ କରିବା ପାଇଁ ଚଳିତ ବର୍ଷ 5ଟି ଅନ୍ତର୍ଜାତୀୟ ସ୍ୱର୍ଣ୍ଣପଦକ ଜିତିଥିବା ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ପ୍ରମୋଦ ଭଗତଙ୍କୁ ବିଜୁ ପଟ୍ଟନାୟକ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର ମିଳିବ ପ୍ରମୋଦ ଭଗତଙ୍କ ସମେତ 5 ଜଣଙ୍କୁ ଚଳିତ ବର୍ଷର ସ୍ପୋର୍ଟସ୍ ଲଗନ୍ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯିବ ଗୁରୁ ଶିବପ୍ରସାଦ ଦାସ ପାଇବେ ଶ୍ରେଷ୍ଠ ପ୍ରଶିକ୍ଷକ ସମ୍ମାନ ଶକ୍ତି ଉତ୍ତୋଳିକା ଶୋଭାଗିନୀ ପ୍ରଧାନ ଫୁଟବଲର ଶୁଭମ ଷଡ଼ଙ୍ଗୀ ଯୁବ କରାଟେକା ଜସ୍ମିନ୍ ପାର୍ଥସାରଥୀ ମିଶ୍ରଙ୍କୁ ସମ୍ମାନିତ କରାଯିବ ବ୍ୟୁରୋ ରିପୋର୍ଟ କଳିଙ୍ଗ ଟିଭି